सत्ता नुहे व्यवस्था रे परिवर्तन दरकार। आसंतकाली निर्वाचन किंतु जिल्लारे एबे भी रहिछि अनेक समस्या। खारगुड़ा ठारु ओएमपी पर्यंत बाईपास रोड केवल सर्वे हो रहिथिबा बेले पूजारीपुर खेल स्टाडियम निकट ड्रेन एते अपरिष्कार हो पड़ रही गंधरे फाटी पड़ुछि नाक। एमिती नाही नथिबा समस्या हेले एथिरे काहार नजर पड़ुनि। केवल भोट बेले सबु आसिबे तेणु आगे काम तापरि भोट। एबे सत्ता नुहे व्यवस्था रे परिवर्तन दरकार। तेबे निर्वाचन को नहीं कौन कहते कोरापुट जिलार भोटर्स भाई भौणी तथा वरिष्ठ नागरिक आसंतु शुणिबा। एथर का भोट दबा एथर भल कम कर तुम बाछी छ से प्रभु तरी कम कर भाभी पार्छ जहाँ बाछी छ जहाँ बाछी थी आगुरु से ठीक कम कर कम ठीक है एथर कौन नुआ बाछब ना से पुराण को ही दब भोट देवा जीवे ना नहीं घर को गंध भी आसा सफा कर समस्त आसोट कहीं कम कर समस्या विषय जदि कह तो कोरापुट बहुत किसी समस्या अच्छी ये समस्या अच्छी जोटा कि चार पांचटा पॉइंट में कहना चाहूँगी। गोटे है जे बाईपास रोड कोरापुट बाईपास रोड ना से आम अश्विनी वैश्व आसते से ओएम पर्यटन कौन सर्वे करते सर्वे से सेकेंड है भोट भोट विषय कह वर्तमान सत्ता परिवर्तन चाहिए चाहिए मोर भाई माने भी चाहते सत्ता निहाती परिवर्तन हो कि सत्ता सहित व्यवस्था भी परिवर्तन हो ताहले जब हमें पूरा बाकीटा आम एथर बीजेडी को देवुनु आम एथर बीजेपी को देवु आम दलर देवु आम तेज निश्चित भाव में आम प्रोग्राम मस को आम जीत गोटे जीते कहीं आ चर्चा करवा को इंटरेस्टेड नुहत किए जितने किए हार हाँ देखा से दिन जहाँ हम चार तारिख दिन जहाँ हम से दिन देखा एमती प्राय समस्त प्रतिक्रिया आसब एम कहीं हटात इंटरेस्ट कमीगला मुझे जो अनुसंधान करने को चाहिए से गोटे जिनस लोक आउ सत्ता पर विश्वास रखना व्यवस्था परिवर्तन दरकार कारण बहुत गुड़े घटना घटी जाए अतीतर निकट अतीतर जहाँ लोक निर्वाचन राजनीति प्रति आउ इंटरेस्ट जो थी आज
ତାଙ୍କୁ ପୁରା ହରି ଲୋକ ହରାଇ ଦେଇଛନ୍ତି। ଉଦାହରଣ ସ୍ୱରୂପ ଏବେ କିଛିଦିନ ତଳେ ବରିଗାଁ ବ୍ଲକର ପୁରା 31ଟା ପଞ୍ଚାୟତର ସରପଞ୍ଚମାନେ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ଗୋଟେ ମାନେ ଗୋଟେ ଅଭିଯୋଗ ଆଣିଥିଲେ ଯେ ସେମାନଙ୍କର ଡଙ୍ଗଲଟା ସବୁ ବ୍ଲକ ଅଫିସରେ ବହୁତ ଦିନ ହେଲା ରହିଯାଇଛି, ସେମାନଙ୍କୁ ଫେରାଇ ଦିଆଯାଉ। ହଁ, ଡଙ୍ଗଲ ମାନେ କ'ଣ, ଗୋଟେ ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍, ଆଜିକାଲି ସବୁ ଡିଜିଟାଲ ହେଉଛି, ସେ ଗୋଟେ ଡିଭାଇସ୍ଟେ ଯେଉଁଥିରେ କି ସରପଞ୍ଚମାନେ ଦସ୍ତଖତ ଦିଅନ୍ତି ସେମାନଙ୍କର, ଯାହାକି ପଞ୍ଚାୟତର ନିଷ୍ପତ୍ତିକି ଯାହା କ'ଣ ତାଙ୍କର ଉନ୍ନୟନମୂଳକ କାମର ବିଲ୍ ପତ୍ର ଏସବୁ ଉପରେ ଗୋଟେ ମାନେ ଦସ୍ତଖତ ଦିଅନ୍ତି ମେସିନ୍ ମାଧ୍ୟମରେ। ସେ ମେସିନ୍ଟା, ସେ ମେସିନ୍ ବ୍ଲକ ଅଫିସରେ ବହୁତ ଦିନ ହେଲା ରହିଯାଇଛି, ଆମକୁ ଫେରାଉ ନାହାନ୍ତି କହି ସେମାନେ ଅଭିଯୋଗ କରିଥିଲେ। ସେଇଟା ମିଳିଲା କି ନାହିଁ, ସେମାନେ ପାଇଲେ କି ନାହିଁ, ସେଇଟା ତ କେହି ଜାଣନ୍ତି ନାହିଁ। କିନ୍ତୁ ଏଇ ପ୍ରତି ଯେତେବେଳେ ଅଭିଯୋଗ ଆସିଲା, ଆଦିବାସୀ ହରିଜନ ବହୁଳ ବରିଗୁମା ବ୍ଲକ ପ୍ରତ୍ୟେକ ସରପଞ୍ଚ ପ୍ରାୟ ସେମାନଙ୍କୁ ଯେଉଁଟା ଆମର ଆରକ୍ଷଣ କୋଟା ହିସାବରେ ସମସ୍ତେ ଆମେ ସରପଞ୍ଚ ସମିତି ସଭ୍ୟ ଏସବୁ ତୃଣମୂଳ ସ୍ତରରେ ଜିଲ୍ଲା ତ୍ରିସ୍ତରୀୟ ଜିଲ୍ଲା ପ୍ରତିନିଧି ନିର୍ବାଚନ ଆମେ କଲେ, କିନ୍ତୁ ସେଇ ନିର୍ବାଚନ ଫେଲ୍ୟୁର୍ ହୋଇଗଲା। ଏଥିରୁ ଯାହା ପ୍ରମାଣିତ ହେଉଛି, ନିର୍ବାଚିତ କରିବାର ଲାଭ କ'ଣ ରହିଲା? ସେମାନେ ଯଦି ତାଙ୍କର ସମସ୍ତ କ୍ଷମତା ଯଦି ସେମାନେ ଉପସ୍ଥିତ ଅଧିକାରୀଙ୍କ ଆଗରେ ସମର୍ପଣ କରିଦେବେ, ଅମଲାଙ୍କ ଆଗରେ ସମର୍ପଣ କରିଦେବେ, ଗୋଟେ ଅଫିସରଙ୍କ ଆଗରେ ଯଦି ସମର୍ପଣ କରିଦେବେ ଲୋକ ପ୍ରତିନିଧିମାନେ ତାଙ୍କ କ୍ଷମତା, ତାହେଲେ କ'ଣ ହେବ? ରାଜ୍ୟର ଅବସ୍ଥା ମଧ୍ୟ ଲୋକ ସେମିତିକା ଦେଖୁଛନ୍ତି ତଦନୁରୂପ। ତେଣୁ ନିର୍ବାଚନ କରିକି ସତ୍ତା ପରିବର୍ତ୍ତନରେ ଆଉ ଲାଭ ନାହିଁ, ବର୍ତ୍ତମାନ ବ୍ୟବସ୍ଥା ପରିବର୍ତ୍ତନର ସମୟ ଆସିଛି। ଯେଉଁ ବ୍ୟବସ୍ଥାରେ କି ସାଧାରଣ ଲୋକଟିଏ ତହସିଲ ଅଫିସକୁ ଗଲେ, ଲିଗାଲ୍ ହେଡ଼୍ ସାର୍ଟିଫିକେଟ୍ଟିଏ ଆପ୍ଲାଏ କଲେ, 2-3 ହଜାର ଟଙ୍କା ବଦଳରେ 10-20 ଟଙ୍କାରେ ଯେମିତି ତା'ର କାମ ହୋଇପାରିବ, ବ୍ଲକ ଅଫିସକୁ ଗଲେ ବିନା ମୂଲ୍ୟରେ ଯେମିତି ତା'ର ଯଦି ଯୋଗ୍ୟତା ଅଛି ତାହେଲେ ଗୋଟେ ସରକାରଙ୍କ ଯୋଜନାରେ ଆବାସ ଘରଟିଏ ପାଇପାରିବ, କିମ୍ବା ଅନ୍ୟାନ୍ୟ ଯେକୌଣସି ସୁବିଧା ସୁଯୋଗ ହେଉ ଯାହା ବି ହେଉ ଯେମିତି ସରକାର ନିୟମ ଅନୁସାରେ ପାଇବ, କିନ୍ତୁ ତାହା ପରିଲକ୍ଷିତ ହେଉନାହିଁ। ତେଣୁ ଜୟପୁର ବିଧାୟକ ଅଛନ୍ତି ଏଠି ଆପଣଙ୍କର ତାରାପ୍ରସାଦ ବାହିନୀ, ସେ ମଧ୍ୟ କହୁଛନ୍ତି ଯେ ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି, କ'ଣ କହୁଛନ୍ତି? ହଁ, ସିଏ ତାଙ୍କ ପାଖକୁ ଯିଏ ଯାଉଛନ୍ତି ତାଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି, କିନ୍ତୁ ଯିଏ ଯାଇପାରୁନାହାନ୍ତି, ଯିଏ ଯିଏ ଯାହାର ଯିବାର କ୍ଷମତା ନାହିଁ ବିଧାୟକଙ୍କୁ ମିଶିବାର, ତାଙ୍କ ସମସ୍ୟା କେମିତି ସମାଧାନ ହେବ? ସିଏ ହୁଅନ୍ତୁ କି ଅନ୍ୟ ଦଳର ନେତା ହୁଅନ୍ତୁ, ଏଇ ଅଞ୍ଚଳର ନେତାଙ୍କର ଗୋଟେ ଅଭ୍ୟାସ, ସେମାନଙ୍କର ଅନୁଗତ ଯିଏ ଯିଏ ସେମାନଙ୍କର ପାଖେପାଖେ ସବୁବେଳେ ରହୁଛନ୍ତି। ଏବେ ଧରିନିଅନ୍ତୁ ଆପଣ ବିଧାୟକ, ମୁଁ ଆପଣଙ୍କର ଗୋଟେ ଖାସ ଲୋକ, ମୁଁ ଆପଣଙ୍କଠୁ ଗୋଟେ ବେନିଫିଟ୍ ନେଇଛି, କୌଣସି ଠିକା କାମ ହଉ କି ଅନ୍ୟ କୌଣସି ହଉ କି କୌଣସି ସରକାରୀ ଯୋଜନା କି ପଇସା ପତ୍ର ବି ନେଇଛି, ତାହେଲେ ମୁଁ ଆପଣଙ୍କ ପାଖେପାଖେ ରହିବି ଆଉ ଆପଣ ମୋତେ ହିଁ ପଚାରି ସବୁ କାମ କରିବେ, ଆଉ ମୁଁ ଆପଣଙ୍କୁ ଏମିତି ଅଞ୍ଚଳର ତଥ୍ୟ ଦେବି ଯାହାକି ଆପଣ ମୋ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି, କିନ୍ତୁ ଯାହା ଦେବା ଉଚିତ, ଯେଉଁ ତଥ୍ୟ ବିଧାୟକଙ୍କୁ ଦେବା ଉଚିତ ସେଇଟା ମୁଁ ଦେବି ନାହିଁ। ହେଲେ ବିଧାୟକଙ୍କର କର୍ତ୍ତବ୍ୟ କ'ଣ? ଯିଏ ତାଙ୍କର ବେନିଫିସିଆରୀ ନୁହନ୍ତି, ଯିଏ ତାଙ୍କୁ ଭୋଟ୍ ଦେଇଛନ୍ତି ତାଙ୍କୁ ପଚାରନ୍ତୁ, ଯିଏ ତାଙ୍କୁ ଭୋଟ୍ ଦେଇନାହାନ୍ତି ତାଙ୍କୁ ବି ପଚାରନ୍ତୁ ସମସ୍ୟା ଘର ଘର ବୁଲିକି କ'ଣ ସମସ୍ୟା ଅଛି। ତେଣୁ ନେତାଙ୍କ ପାଖରେ ଲୋକଙ୍କର ସମସ୍ୟା ପହଞ୍ଚି ପାରୁନାହିଁ, ସରକାରଙ୍କ ପାଖରେ ପହଞ୍ଚିବାର ଜରୁରୀ ଅଛି, ତେଣୁ ଏଥିପାଇଁ ଗୋଟେ ବ୍ୟବସ୍ଥା ଦରକାର। ରାଜ୍ୟ ସରକାର କହୁଛନ୍ତି ଯେ ସବୁ ସୁବିଧା ପହଞ୍ଚି ସାରିଛି, କ'ଣ କହିବେ? ରାଜ୍ୟ ସରକାର ଯୋଜନା କରୁଛନ୍ତି, ସବୁ କେନ୍ଦ୍ର ସରକାର ବି ଯୋଜନା କରୁଛନ୍ତି, ଯୋଜନା ତା ବାଟରେ ଅଛି, କିନ୍ତୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଠିକ୍ ରହିବା ଦରକାର। ଯେମିତି ମୁଁ କହିଲି, ଯେଉଁଟା ତହସିଲର ସମସ୍ୟା ହେଉ କି ବ୍ଲକର ପିଆର୍ ଡିପାର୍ଟମେଣ୍ଟର ହେଉ କି ମେଡ଼ିକାଲର ହେଉ, ମେଡ଼ିକାଲମାନଙ୍କୁ ଡାକ୍ତର ଦେଇଦେଲେ, ଯେତେ ବଡ଼ ବିଚକ୍ଷଣ ଡାକ୍ତର ହେଲେ ମଧ୍ୟ ଯଦି ରକ୍ତ ପରୀକ୍ଷାର ସୁବିଧା ନାହିଁ ମେଡ଼ିକାଲରେ, ସେ କ'ଣ କରିବ? ବାଧ୍ୟ ହୋଇକି ରିଫେର୍ କରିବ ଯଦି ଯନ୍ତ୍ର ନାହିଁ। ଆପଣଙ୍କର ସାଧାରଣ PHC ଯେଉଁଟା ଗାଁ ଗହଳରେ ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ରକ୍ତ ପରୀକ୍ଷା ହୋଇପାରୁନାହିଁ, ସେଠି ଡାକ୍ତର ମାତ୍ର ଅଛନ୍ତି, ଡାକ୍ତର କ'ଣ କରୁଛନ୍ତି? ରିଫେର୍ କରିଦେଉଛନ୍ତି। ଯେଉଁ ଜିନିଷ 30 ଟଙ୍କାର ଔଷଧରେ ଭଲ ହୋଇଥାନ୍ତା ସେ ଲୋକ ଗୋଟେ 3,000 ଟଙ୍କା ଖର୍ଚ୍ଚ କରୁଛି, ସାଧାରଣ ଆଦିବାସୀ ଲୋକ ଗୋଟେ ମ୍ୟାଲେରିଆ ରୋଗ ପାଇଁ 3,000 ଟଙ୍କା ଖର୍ଚ୍ଚ କରୁଛି, ଯଦି ଗୋଟେ ଏସ୍କୋର୍ଟ ଧରିକି ଆସିଲା ତା ସାଙ୍ଗରେ ଯଦି ରୋଗୀର ସମ୍ପର୍କୀୟଟି ଆସିଲେ ବରିଗୁମାର ଜୟପୁର, ଜୟପୁରରୁ କୋରାପୁଟ ରିଫର୍ ହୋଇକରି ଯଦି ମେଡ଼ିକାଲ କଲେଜରେ ଯାଇକି ସେ ଟ୍ରିଟମେଣ୍ଟ ହେବାକୁ ପଡ଼େ, ତା ପୁଣି ଯଦି ଅନ୍ୟ ଅନ୍ୟ ରୋଗ କଥା ଅଲଗା, କାର୍ଡ଼ିଓଲୋଜିଷ୍ଟ ଭଳି ରୋଗ ହୁଅନ୍ତୁ, ପୁଣି ଆମର ଭୁବନେଶ୍ୱର କଟକ ରିଫର୍ ହେଉଛନ୍ତି, ବ୍ରହ୍ମପୁର କାର୍ଡ଼ିଓଲୋଜିଷ୍ଟ ନାହାନ୍ତି କୋରାପୁଟ ଜିଲ୍ଲାରେ, ମେଡ଼ିକାଲ କଲେଜ ଥାଇକିରି ହୃଦରୋଗ ବିଶେଷଜ୍ଞ ନାହାନ୍ତି, ଆଉ କ'ଣ ବିକାଶ ହେଇଛି? ଆପଣ ଯାହା ଶୁଣୁଥିଲେ ଏବଂ ଦେଖୁଥିଲେ ଭୋଟର୍ସମାନଙ୍କର ପ୍ରତିକ୍ରିୟା, ଯାହା ସେମାନେ କହୁଥିଲେ କି ଅନେକ ସମସ୍ୟା ରହିଛି ଏଇ କୋରାପୁଟରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମସ୍ୟା ଗୁଡ଼ାକ ପୂରଣ ହୋଇପାରିନି, ଏବଂ ଯାହାକୁ ସେମାନେ ନେତା ବାଛିଥିଲେ ସେ ହୁଏତ ତାଙ୍କର କିଛି ସନ୍ତୁଷ୍ଟ ସେଥିରେ ପ୍ରକାଶ କରିନାହାନ୍ତି ବା ସେମାନଙ୍କ ପାଖକୁ ଆସିବି ନାହାନ୍ତି ବୋଲି ସେମାନେ ଯାହା ଅଭିଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ସେମାନେ ନିଶ୍ଚୟ ପରିବର୍ତ୍ତନ ଚାହୁଁଛନ୍ତି,
केवल परिवर्तन अर्थ नुहे जे केवल सत्ता परिवर्तन हेले हबनि सेमानको कहिबा कथा भोटर्स सत्ता सहित व्यवस्थार परिवर्तन हबा दरकार व्यवस्था परिवर्तन हेले ए अंचल निश्चित उन्नति हबो एहा सेमाने आशा रखिछन्ति ओ विश्वास रखिछन्ति जे देखा जाउ आगामी निर्वाचन परे ताहि समय कहिबो जे कोन प्रकृतरे सेमाने काहाको बाछुछन्ति आ जे आसुछन्ति से प्रकृतरे एवं जनसाधारणकर दुख सुख शुणुंट ना पुणी से पुनरावृत्ति ता समय ही कहवा कोरापुट पुजारीपुटर जोश्न राणु रिपोर्ट टाइम्स वन ओडिया।